ପରିଣତ ବୟସରେ ପରିବାର ଚିନ୍ତା, ଦୃଷ୍ଟିହୀନ ବୁଢ଼ା ବାପା ଉପରେ ପୁରା ପରିବାରର ବୋଝ। ଏ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ବେଳପଡ଼ା ବ୍ଲକ ଧୂମାଭଟା ପଞ୍ଚାୟତ ହଟକଟ ଗାଁର ସେବାର ଖମାରୀ। ଜନ୍ମରୁ ଆଖିକୁ ଦେଖାଯାଏ ନାହିଁ, ଏପରିକି ରହିବାକୁ ଘର ଖଣ୍ଡେ ନଥିବାରୁ ଝାଟି ମାଟି କୁଡ଼ିଆଖରେ ଶୀତ କାକରରେ ପଡ଼ି ରହିଛନ୍ତି ପରିବାର। ପରିବାର କହିଲେ ପୁଅ ସମାରୁ, ବୋହୁ ଓ ତିନି ଜଣ ନାତି। ପୁଅ ସମାରୁ ଦିନ ମଜୁରିଆ ଭାବେ ଯାହା ରୋଜଗାର କରୁଥିଲେ ସେଥିରେ ପରିବାର ଚଳୁଥିଲା। ମାତ୍ର ବିଡ଼ମ୍ବନାର ବିଷୟ, ସମାରୁ କାମ ସାରି ଘରକୁ ଫେରୁଥିବା ବେଳେ ଦୁର୍ଘଟଣାର ଶିକାର ହେଲେ। ଧାର କରଜ କରି ଚିକିତ୍ସା କରାଇଲେ ସ୍ତ୍ରୀ, ମାତ୍ର ଅର୍ଥ ଅଭାବରୁ ଅଧାରେ ଚିକିତ୍ସା ଅଟକିଲା। ସେବେଠୁ ଶଯ୍ୟାଶାୟୀ ସମାରୁ, ଆଉ ଚିନ୍ତାରେ ବାପା ସେବାର ଖମାରୀ। ବହୁତ ଇଟା କଷ୍ଟ ଚଲୁଛୁଁ। ମୋର ତ ପୁଅ ଥିଲା ଯେ ପୁଅ କମଉଥିଲା, ଭତ୍ତା ଗୋଟେ ମିଳୁଥିଲା ଯେ ସେ ହିସାବରେ ମିଳାମିଶା କରି କରି ଛୁଆ ତିନିଟାକେ ଆରୁ ଆମେ ମେ ପିଲା ଚାରିଟା ତିନିଟା ହେଇକରି ଛଅ ଜଣ ଚଲୁଥିନୁ। ପୁଅ ପଡ଼ି ରହିଲା ବେଲ୍କେ ଏଇଛନ୍ ତ ବହୁତ ଭୋକେ ଶୋଷା ହେଇକରି ଗଲା, ରହୁଛୁ ନା ମହାପୁରୁ, ଆର୍ କାଁ କର୍ମୁ, କିଏ ତ ଚଲାବାର୍ ଲାଗି ଲୋକ ନେଇକି ଆମେ ଏହାଛୁଁ। ଖୁବ୍ ଗୋଲ ଗୋଲା ହିସାବରେ ଚଲୁଛୁଁ ଗୋ, ଗାଡ଼ି ଆକ୍ସିଡେଣ୍ଟ ହେଲେ ଗଢ଼ା ନି ଚଲ୍ବାର୍, ଖୁଏ ଦେଲେ ଯାଉ କାଣା ଗୋଟେ ଖୋଉଛ, ନିହାର କିଛୁ ନି ଉଠ୍ବା, ଆର୍ ପଲା କତ ପଡ଼ିଛନ୍ ନ, ଏହା ଛନ୍ କମାବାର୍ ଲାଗି ଲୋକ ବି ନି ନା କିଏ ଆମର ଆଗେ ନି କି ପଛେ ନି। ଭାଗ୍ୟକୁ ଆଦରି ଝାଟି ମାଟି କୁଡ଼ିଆରେ ପଡ଼ି ରହିଛନ୍ତି ପରିବାର। ଏ ସମସ୍ୟା ନେଇ ସରକାରୀ ବାବୁଙ୍କୁ ଗୁହାରି ଜଣାଇଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ଅନ୍ୟପଟେ ଏହି ପରିବାରକୁ ଯଥାଶୀଘ୍ର ସାହାଯ୍ୟ କରି ଛୋଟ ପିଲାମାନଙ୍କୁ ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପାଟଣାଗଡ଼ ଉପଜିଲ୍ଲାପାଳ। ସେ ଫ୍ୟାମିଲି ତାଙ୍କୁ ଆମର ସୋସିଆଲ ସିକ୍ୟୁରିଟିରେ ଭତ୍ତା ଦିଆହେଉଛି ଆଉ ଚାଉଳ ଦିଆହେଉଛି, କିନ୍ତୁ ସେ ଯେଉଁ ଅଛନ୍ତି ତାଙ୍କର ଯେଉଁ ଆକ୍ସିଡେଣ୍ଟ ହେଲା ପରେ ସେ ଫ୍ୟାମିଲି ମୁଖ୍ୟ ଯେ ମୁରବୀ ହେଲା ପରେ ସେ ଘରଟି ଡିଷ୍ଟ୍ରେସ୍ କଣ୍ଡିସନ୍ରେ ଅଛି। ଆଉ ତା'ର ମେନ୍ ହେଲା ତିନି ଜଣ ଛୁଆ ଅଛନ୍ତି, ତିନି ଜଣ ଛୁଆଙ୍କୁ ବଢ଼ା କରିବା ପାଇଁ ବଢ଼ିବା ପାଇଁ ମୁଁ କଥା ହେଲି, ଆମର ଡିସିପିଓଙ୍କ ସହିତ କଥା ହେଇଯାଇଛି ବଲାଙ୍ଗୀର। ଆଉ ଆମର ସିସିଆଇ ୟୁନିଟ୍ ଯେଉଁଟା ଅଛି ଆଇଦର ବେଲପଡ଼ା କିମ୍ବା ବଲାଙ୍ଗୀର ଯେଉଁଠି ଅଛି ସିସିଆଇ ୟୁନିଟ୍, ଆଫ୍ଟର ପ୍ରପର୍ ଇନକ୍ୱାରି ଆଣ୍ଡ ରିହାବିଲିଟେସନ୍ ତାଙ୍କୁ କରାଯିବ, ମାନେ ତାଙ୍କୁ ରଖାଯିବ ପାଠ ପଢ଼ା ପାଇଁ ବ୍ୟବସ୍ଥା କରାଯିବ ତାଙ୍କୁ। ଦୟନୀୟ ଅବସ୍ଥାରେ ରହୁଥିବା ସେବାରଙ୍କ ପରିବାର ପ୍ରତି ପ୍ରଶାସନ ତରଫରୁ ସହାୟତା ଦେବା ଜରୁରୀ ହୋଇପଡ଼ିଛି। ତେବେ ପ୍ରଶାସନ ନିଜର ପ୍ରତିଶ୍ରୁତି କେବେ ପାଳନ କରୁଛି ତାହା ଦେଖିବାକୁ ବାକି ରହିଲା। ବଲାଙ୍ଗୀର ପାଟଣାଗଡ଼ରୁ ସଦାଶିବ ସରାମଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।